କୁହାଯାଏ ଯେମିତି ପାଟିରୁ ଥରେ ଶବ୍ଦ ଆଉ ଶରରୁ ଥରେ ତୀର ବାହାରିଲା ପରେ ଫେରିବା ସମ୍ପୂର୍ଣ୍ଣ ଅସମ୍ଭବ, ଠିକ୍ ସେହିପରି ଯେତେବେଳେ ଗୋଟେ ମଣିଷ ରାଗ ଜର୍ଜରିତ ଅବସ୍ଥାରେ ନିଜେ ନିଜର ଅପଶବ୍ଦକୁ ବ୍ୟବହାର କରେ, ସେତେବେଳେ ସେ ନିଜେ ମଧ୍ୟ ହୃଦୟଙ୍ଗମ କରିପାରେନି ଯେ ସାମ୍ନା ଲୋକକୁ ସେ କେତେ ଆଘାତ ଦେଇଥାଏ। କାହିଁକି ଏମିତି ହୁଏ? କାହିଁକି ନା ମଣିଷ ଯେତେବେଳେ କ୍ରୋଧରେ ଥାଏ, ସେତେବେଳେ ସେ ନିଜର ହିତାହିତ ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ହରେଇ ବସେ। ନିଜ ଆଚରଣ ଆଉ ବ୍ୟବହାରରେ ତାର ଅନେକ କିଛି ସମସ୍ୟା ଦେଖିବାକୁ ମିଳିଥାଏ। ଆଜ୍ଞା ହଁ, କ୍ରୋଧ ବା ରାଗ ଏମିତି ଗୋଟେ ଅଗ୍ନି ବା ବହ୍ନି ସଦୃଶ, ଯେତେବେଳେ ସେ ଆସେ କେତେବେଳେ ଶବ୍ଦର ପରିଧିକୁ ନେଇଯାଏ ତ କେତେବେଳେ ସମ୍ପର୍କର ପରିସୀମାକୁ ଉଲ୍ଲଂଘନ କରିଯାଏ। ଆଉ ସେତେବେଳେ କୌଣସି ସମ୍ପର୍କ ମଧ୍ୟ ସେ କ୍ରୋଧ ସାମ୍ନାରୁ ବାଦ୍ ଯାଏନି, ଚାହେ ସେ ସମ୍ପର୍କ ହେଉ ମା ପୁଅର କିମ୍ବା ଭାଇ ଭାଇର କିମ୍ବା ସ୍ୱାମୀ ସ୍ତ୍ରୀର। ଆଜ୍ଞା ହଁ, କ୍ରୋଧ ସମୟରେ ମଣିଷ ରାଗିଯାଏ, ଆଉ ଏତେ ରାଗିଯାଏ ସେ ରାଗ ତାର ହିତାହିତ ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ନେଇଯାଏ। ମଣିଷର ଆଚରଣ ଆଉ ବ୍ୟବହାରରେ କୌଣସି ସମତା ଦେଖିବାକୁ ମିଳେନି। ଆଜ୍ଞା ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଶୀର୍ଷକ ନେଇ ଗୋଟେ ନୂଆ ବାଲା ଭିଡ଼ିଓରେ। ଆପଣମାନଙ୍କୁ ବହୁତ ସାରା welcome. ଶୀର୍ଷକ ତ ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିସାରିବେଣି, ନିହାତି କ୍ରୋଧ ବା ରାଗ ଉପରେ, ଯାହାକୁ ଆମେ କହୁଛୁ ଆଙ୍ଗର ଇସ୍ୟୁଜ୍ ବା ଟେମ୍ପର ଇସ୍ୟୁଜ୍ ବିଷୟରେ ଆଜି ଆମେ କଥା ହେବା। ତ କଥା ତ ହେବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ମୋ ତରଫରୁ। ନିହାତି ଏ ଭିଡ଼ିଓ ଅପଲୋଡ଼ ପରେ ଆପଣମାନଙ୍କର କମେଣ୍ଟ ସେକ୍ସନରେ କିଛିଟା ପାର୍ଟିସିପେସନ୍ ମୁଁ ନିଶ୍ଚିତ ଭାବରେ ଆଶା କରିବି। ଯେମିତିକି ପ୍ରଥମରୁ କହିଥିଲି, ଏଇଟା ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ହେବ। ଖାଲି ମୁଁ କହିବି ଆଉ ଆପଣମାନଙ୍କ ଠାରୁ କୌଣସି ରେସ୍ପନ୍ସ ପାଇବିନି, ସେମିତି ଜମା ବି ନୁହେଁ। ବରଂ ମୋତେ ଆପଣ ନିଜର ରାଗ ବିଷୟରେ ନିଜର କ'ଣ ଅନୁଭୂତି ରହିଛି, ଆପଣମାନଙ୍କ ଭିତରୁ କେତେଜଣ ଖୁବ୍ କମ୍ ସମୟରେ ରାଗିଯାଆନ୍ତି, ଆଉ ରାଗିବାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ସ ଫଲୋ କରନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତାପରେ ଆମେ ଏହାର ସେକେଣ୍ଡ ପାର୍ଟ ଭିଡ଼ିଓକୁ ଯିବା, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କିଛି ସିମ୍ପଲ୍ ଷ୍ଟେପ୍ସ, ସିମ୍ପଲ୍ ମେଜର୍ସ, ଯାହାକୁ ଆପଣ ଡେ ଟୁ ଡେ ଲାଇଫ୍ରେ ଫଲୋ କରି ଇଜିଲି ରାଗରୁ ନିଜକୁ ରକ୍ଷା କରିପାରିବେ। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ପୁଣି ଥରେ ଆରମ୍ଭ କରିଦେବା ଆମର ଗୋଟେ ଡିସ୍କସନ୍ ସେସନ୍, ଯାହାର ନାଁ ହେଉଛି ଆଙ୍ଗର ମ୍ୟାନେଜମେଣ୍ଟ ବା ଆମର ଯେଉଁ ରାଗ ରହିଛି ତାକୁ ଆମେ କ୍ରୋଧକୁ କିପରି ଭାବରେ ପ୍ରବନ୍ଧନ କରିପାରିବା। ତ ପ୍ରଥମେ ତା ପୂର୍ବରୁ ଗୋଟେ ଛୋଟିଆ କ୍ୱେରି, ଗୋଟେ ଛୋଟ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହିଁବି। ଆଚ୍ଛା କହିଲେ ଦେଖି, ରାଗ ଆମକୁ ଅନଇଣ୍ଟେନସନାଲି ଆସେ ନା ଆମେ ତାକୁ ଅଭ୍ୟାସଗତ ଭାବରେ ହାବିଚୁଆଲି ଇଣ୍ଟେନସନାଲି ରାଗୁ? ରାଗ ଆସିଥାଏ ବା ଆମେ ଜଣଙ୍କ ଉପରେ ରାଗି ଯାଇଥାଉ? ଏ କଥା କେବେ ଭାବିଛନ୍ତି ଯେ ଏଇଟା ଗୋଟେ ଛୋଟିଆ ପ୍ରଶ୍ନ, ବଟ୍ ମନରେ ବେଳେବେଳେ ବହୁତ ଦ୍ୱିଧା ଆଣିଦିଏ। ସତରେ କ'ଣ ରାଗ ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍, ନା ଆମେ ଜାଣିଶୁଣି ଆମ ରିଆକ୍ସନଟାକୁ ହାଇପର କରିଦେଉ ଆଉ ରାଗିଯାଉ? ଠିକ୍ ଅଛି, ଏଇ ପ୍ରଶ୍ନର ମଧ୍ୟ ମୁଁ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଆପଣଙ୍କୁ କ୍ଲାରିଟି ଦେବି, ସମାଧାନ କରିବି। କ'ଣ ସେଇଟା? ଏଇ ଏକ୍ଜାମ୍ପଲ୍ଟି ଆପଣଙ୍କ ସହିତ ସେୟାର କରୁଛି। ତାପରେ ଆପଣମାନେ ମୋତେ ନିଜେ କହିବେ ଯେ ରାଗକୁ ଆମେ କଣ୍ଟ୍ରୋଲ କରିପାରିବା ନା କରିପାରିବାନି, ସେଇଟା କମ୍ପ୍ଲିଟଲି ଅନକଣ୍ଟ୍ରୋଲେବଲ୍। ତ ଚାଲନ୍ତୁ ଆସିବା ଆମର ଉଦାହରଣକୁ। କ'ଣ ସେଇଟା? ଜଣିଏ ଲୋକ, ଗୋଟିଏ ସିଚୁଏସନ୍, ବଟ୍ ଦୁଇଟା ଅଲଗା ଅଲଗା ଜାଗା ବା ସ୍ଥାନ। ତ ଏଇଥିରୁ ଆମେ ଜାଣିବା କ'ଣ ଅଛି ରାଗର କ୍ଲାରିଟି ବା ରାଗକୁ ଆମେ କେମିତି ଦେଖିବା, କେମିତି ଗୋଟେ ତା'ର ଚିନ୍ତାଧାରା ବା ପର୍ସପେକ୍ଟିଭ୍ ଡେଭଲପ୍ କରିବା। ଆମରି ଘର ସାଇଡ଼୍ରେ ମୋ ନେବରରେ ଥିବା ଜଣେ ଅଙ୍କଲ, ଫାର୍ଷ୍ଟ ଦିନ ସେ ଗଲେ, ସଣ୍ଡେ ୱିକେଣ୍ଡ ଥାଏ, ରେଷ୍ଟୁରାଣ୍ଟରେ ବସିଛନ୍ତି। ତ ସେ କ୍ୟାଫେରେ ସେ ଯାଇ ପ୍ରଥମେ ଗୋଟେ ଅର୍ଡ଼ର କଲେ କଫି। କଫି ଆସିଲା, ୱେଟର କଫି ନେଇ ଆସିଲା ବେଳେ କେମିତି ଗୋଟେ ମିଷ୍ଟେକ୍ରେ ବାଇ ସ୍ଲିପରି ଅଫ୍ ଫ୍ଲୋର୍ ହେଉ ବା ଯେକୌଣସି ଖସଡ଼ା ପାଦରେ ତା ଗୋଡ଼ ଖସିଗଲା ଏବଂ ଭୁଲବଶତଃ ସେ କଫିଟି ଖସିଗଲା। କାହା ଉପରେ ଗଳି ପଡ଼ିଲା? ଅଙ୍କଲଙ୍କ ଉପରେ ଗଳି ପଡ଼ିଲା। ତାପରେ କ'ଣ ହେଇଥିବ ଭାବିଲେ? ନିଶ୍ଚିତ ଭାବରେ ଆପଣ ହେଇଥିଲେ କ'ଣ କରିଥାନ୍ତେ? ମୁଁ ହେଇଥିଲେ କ'ଣ କରିଥାନ୍ତି? ନିଶ୍ଚିତ ଭାବରେ ସେ ରାଗିଲେ, ଇରିଟେଟ୍ ହେଲେ, ତା ଉପରେ ଚିତ୍କାର କରେ, ଚିଲ୍ଲେଇଲେ ଆଉ ତାକୁ ବହୁତ କଥା କହିଲେ, ଗାଳି କଲେ। ହେଇଥିବ ନିଶ୍ଚିତ ଭାବରେ ସେମିତି ଗୋଟେ ସିଚୁଏସନ୍ ହେଇଥିବ, ଅନଡିଜାୟାରେବଲ୍ ସିଚୁଏସନ୍। ତାପରେ ସେ ସେଠୁ ପଳେଇ ଆସିଲେ। ନେକ୍ସଟ ଡେ ଥାଏ ମଣ୍ଡେ, ୱାର୍କିଂ ଡେ। ଥାଆନ୍ତି ବସ୍ଙ୍କ ଚାମ୍ବର ଭିତରେ ଅଙ୍କଲ। ସେମ୍ ସିଚୁଏସନ୍, ବସ୍ ଥାଆନ୍ତି ଆଉ ତାଙ୍କର କେତେଜଣ କଲିଗଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ଚାଲୁଥାଏ। ଠିକ୍ ସେଇ ସମୟରେ ଡୋର୍ ଖୋଲି ଭିତରକୁ ପଶି ଆସିଲା ପିଅନ। ପିଅନ ହାତରେ ସେମିତି ଥିଲା ଗୋଟେ ଚାହାର ଟ୍ରେ, ଆଉ ସେଇ ଚାହାକୁ ନେଇ ସେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। ଯେତେବେଳେ ସେ ଆଗକୁ ବଢ଼ିବାକୁ ଲାଗୁଛି, ବସ୍ଙ୍କର କୌଣସି ଗୋଟେ ଭୁଲ ସକାଶେ ହାତ ବାଜି ସେଇ ଚାହା କପ୍ଟି ପୁଣି ଥରେ ଖସି ପଡ଼ିଲା। କାହା ଉପରେ? ଅଙ୍କଲଙ୍କ ଉପରେ। ଆଜ୍ଞା ହଁ, ପୁଣି ଥରେ ଖସି ପଡ଼ିଲା। କ'ଣ ହେଇଥିବ ସିଚୁଏସନ୍ କହିଲେ? ସିଚୁଏସନ୍ ଏଇଆ ହେଲା, ବସ୍ କହିଲେ, "ଆରେ ଆରେ, ସରି, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି।" ସାଙ୍ଗେ ସାଙ୍ଗେ ଅଙ୍କଲ କହିଲେ, "No, no sir, it's completely okay, ପୁରା ଠିକ୍ ଅଛି। ଆପଣଙ୍କ ଜାଣିଶୁଣି କରିଛନ୍ତି, ଏମିତି ହୁଏ, ଛାଡ଼ନ୍ତୁ ସେ କଥା।" ତ ଯଦି ଗୋଟିଏ ଲୋକ, ଗୋଟିଏ ସିଚୁଏସନ୍, କିନ୍ତୁ ଦୁଇଟା ଅଲଗା ଅଲଗା ରେସ୍ପନ୍ସ, କାହିଁକି ଏମିତି ହେଲା କହିଲେ? ୱେଟର ଉପରେ ଯେଉଁଠି କଫି ଢାଳିବା ପାଇଁ ତାକୁ ସେଠି ଗାଳି ଶୁଣିବାକୁ ପଡ଼ିଲା, ଠିକ୍ ସେଇ ଜିନିଷ ଚା ଗଳିବା ପରେ ବସ୍ଙ୍କ ସହିତ ପୁରା "it's completely okay" କହିକି ସେ ସମସ୍ୟାକୁ ସମାଧାନ କରିଦିଆଗଲା। କାହିଁକି ଏମିତି ହେଲା? କାହିଁକି ନା ଅଙ୍କଲଙ୍କ ଜାଗାରେ ଆପଣ ବି ଥିଲେ ସେୟା କରିଥାନ୍ତେ, ମୁଁ ବି ଥିଲେ ସେୟା କରିଥାନ୍ତି, ଯେକୌଣସି ପର୍ସନ୍, ଯେକୌଣସି ଇଣ୍ଡିଭିଜୁଆଲ୍ ଥିଲେ ସେୟା ହିଁ କରିଥାନ୍ତେ। ତ ରିଜନ୍ କ'ଣ? କାହିଁକି ନା ଅଙ୍କଲ ବହୁତ ଭଲ ଭାବରେ ଜାଣିଥିଲେ, ସେ ୱେଟରକୁ ସିନା ଗାଳି କରିକି ଚୁପ୍ କରିଦେଇ ପାରିବେ, ତାକୁ ଇନସଲ୍ଟ କରିଦେଇ ପାରିବେ, ଅଫେନ୍ସ କରିପାରିବେ, କିନ୍ତୁ ତାଙ୍କ ଅଫିସରେ ଥିବା ବସ୍କୁ ସେ କିଛି କହିପାରିବେନି। ତାଙ୍କ ଉପରେ ତାଙ୍କର କୌଣସି ରାଇଟ୍ସ ନାହିଁ ତାଙ୍କୁ ଏମ୍ବାରେସ୍ କରିବା ପାଇଁ ବା ତାଙ୍କୁ ଇନସଲ୍ଟ କରିବା ପାଇଁ। ଆଜ୍ଞା, ତାହେଲେ ଫରକ କେଉଁଠି ରହିଲା? ଲୋକ ସମାନ, ସିଚୁଏସନ୍ ସମାନ। ଏଠି କଫି ପଡ଼ିଥିଲା, ସେଠି ଚାହା ପଡ଼ିଲା, କେବେ ଫରକ କେଉଁଠି ଆସିଲା? ପାର୍ଥକ୍ୟ କେବଳ ଆସିଲା ସାମ୍ନା ଲୋକ ପାଖରେ। କ୍ୟାଫେରେ ଥିବା ସେଇ ୱେଟର ଆଉ ବସ୍ଙ୍କ ଚାମ୍ବରରେ ଥିବା ନିଜେ ବସ୍। ଯେତେବେଳେ ୱେଟର ହାତରୁ କଫି ପଡ଼ିଲା, ସେତେବେଳେ ଅଙ୍କଲ ବହୁତ ଜୋରେ ହାଇପର ହେଲେ, ଚିତ୍କାର କରି ତାକୁ ବହୁତ ଜୋରେ ଗାଳି ମଧ୍ୟ କଲେ। ଲୋକଟି ବହୁତ ଏମ୍ବାରେସ୍ ଫିଲ୍ କଲା, ଇନସଲ୍ଟେଡ୍ ଫିଲ୍ କଲା। ବଟ୍ ସେମ୍ ଜିନିଷ ଯେତେବେଳେ ବସ୍ଙ୍କ ଚାମ୍ବରରେ ବସ୍ଙ୍କର ମିଷ୍ଟେକ୍ ଯୋଗୁଁ ହେଲା ଆଉ ତାଙ୍କ ଉପରେ ଚାହା ପଡ଼ିଲା, ସେତେବେଳେ ସେ କୁଲଲି, କାମଲି ଆଉ ବହୁତ ଜେଣ୍ଟଲ୍ ୱେରେ ରେସ୍ପଣ୍ଡ କଲେ। ଏଇଟା ହିଁ ହେଉଛି ମଣିଷର ରିଆକ୍ଟ କରିବା ମଧ୍ୟରେ ପାର୍ଥକ୍ୟ। ରାଗିବା ଆଉ ଆଉ ଜଣଙ୍କ ଉପରେ ହାଇପର ହେବା ଭିତରେ ପାର୍ଥକ୍ୟ, କେବଳ ପାର୍ଥକ୍ୟ ହେଉଛି ସାମ୍ନା ଲୋକ ପାଖରେ। ଯେତେବେଳେ ମଣିଷ ଭାବେ ସାମ୍ନା ଲୋକ ମୋତେ ସହିଯିବ, ଟଲରେଟ୍ କରିଯିବ, କିଛି ଆନ୍ସର୍ ବ୍ୟାକ୍ କରିବନି, ସେତେବେଳେ ହିଁ ମଣିଷ ନିଜର ରାଗ ଆଉ ରିଆକ୍ସନ୍କୁ ଅଧିକରୁ ଅଧିକ ବଢ଼େଇ ଚାଲିଥାଏ। ଆଚ୍ଛା, ଏବେ ଚାଲନ୍ତୁ ଦେଖିବା ଗୋଟେ ଛୋଟିଆ ଷ୍ଟୋରି। ସେଇ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଯେ ରାଗ ମଣିଷର କ'ଣ କ'ଣ କ୍ଷତି କରିପାରେ। ମଣିଷ କଥା ଛାଡ଼ନ୍ତୁ, ଗୋଟେ ଜୀବ, ଗୋଟେ ସାଧାରଣ କ୍ରିଏଚର୍ଟେ ଯଦି ରାଗିବ, ତାହେଲେ ସିଏ ନିଜର କେତେ କ୍ଷତି କରିପାରିଥାଏ। ରାତି ହେଇଥାଏ, ବହୁତ ରାତି। ରାତି ପ୍ରାୟ 1ରୁ 2ଟା ହେବ। ସବୁଯାକ ସୁନସାନ, ସବୁଯାକ ମାର୍କେଟରେ ଦୋକାନ ବି ବନ୍ଦ ହେଇଯାଇଥାଏ। ଦୋକାନ ବନ୍ଦ ହେଲା ପରେ ହଠାତ୍ ସଟର ପଡ଼ିଗଲା ଆଉ ସେଇ ସଟର ଭିତରକୁ ଧୀରେ ଧୀରେ ଗୋଟେ ସାପଟେ ପଶିଲା। ଦୋକାନ ଭିତରକୁ ଯେତେବେଳେ ପଶିଲା, ପୁରା ଅନ୍ଧାର ଭିତରେ ଭିତରେ ସେ ଆଗକୁ ଆଗକୁ ଯାଉଛି ଆଉ ତାର ସେଇଠି ଆଘାତ ଲାଗିଲା ଗୋଟେ କୁରାଢ଼ୀ ଉପରେ ଆଉ ସାପ ବଡ଼ିର କିଛିକାଂଶ ସେ କୁରାଢ଼ୀରେ କଟିଗଲା। ଗୋଟେ ଡିପ୍ କଟ୍ ହେଲା ଆଉ ସେଇଠୁ ଟିକେ ରକ୍ତ ବାହାରିଲା, ବ୍ଲିଡ଼ିଂ ଷ୍ଟାର୍ଟ ହେଲା। ସାପଟି ମନରେ ଅଜସ୍ର ରାଗ। ସାଙ୍ଗେ ସାଙ୍ଗେ ସେ ରାଗିଗଲା, ରିଆକ୍ଟ କଲା, କୁରାଢ଼ୀକୁ ନିଜ ଶତ୍ରୁ ବୋଲି ଭାବିଲା ଆଉ ଭାବିଲା କୁରାଢ଼ୀ ଜାଣିଶୁଣି ତା ଦେହରେ ଆଜି ଗୋଟେ କଟ୍ କରିଛି, ଯାହାଦ୍ୱାରା କି ସେ ଆଜି ଏତେ ଯନ୍ତ୍ରଣା ଭୋଗୁଛି। ତାପରେ ସେତେବେଳେ ସେ ଅଧିକରୁ ଅଧିକ ରାଗିଗଲା, ତାର ପ୍ରତ୍ୟେକଟି ବଡ଼ିର ପାର୍ଟରେ ସିଏ ସେ କୁରାଢ଼ୀର ମୁହଁକୁ ଆହୁରି ଆହୁରି ଆଘାତ ଦେଇ ଚାଲିଲା ଆଉ ତା ସହିତ ନିଜର ଦେହ, ନିଜର ସମ୍ପୂର୍ଣ୍ଣ ବଡ଼ିକୁ ସେ ରକ୍ତାକ୍ତ କରିବାରେ ଲାଗିଥାଏ। ଆଉ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ ଯେ ସିଏ ଏଇଥିରେ ନିଜର ହିଁ କ୍ଷତି କରି ଚାଲିଛି। ତାପରେ ତାପରେ ଆଗକୁ ଯେତେ ଆଗକୁ ସେ ବଢ଼ୁଥାଏ, ତା ଶରୀର ସେତେ ସେ ଅଧିକରୁ ଅଧିକ ରକ୍ତାକ୍ତ ହେଉଥାଏ। ସେ ଅଧିକରୁ ଅଧିକ ସେଠି ପେନ୍ ପାଉଥାଏ, ଯନ୍ତ୍ରଣା ପାଉଥାଏ, କଷ୍ଟ ପାଉଥାଏ, କିନ୍ତୁ ସିଏ ତାର ସେଇ ଆକ୍ସନକୁ ବନ୍ଦ କରୁନଥାଏ। ଏମିତି ହେଇ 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 ସେ କୁରାଢ଼ୀ ମୁହଁକୁ ଏତେ ଥର ଆଘାତ ଦେଇ ଚାଲିଲା ଯେ ସମ୍ପୂର୍ଣ୍ଣ ଭାବରେ ତା ଦେହଟି ରକ୍ତ ଜୁଡ଼ୁବୁଡ଼ି ହେଇଗଲା। କୁରାଢ଼ୀକୁ ଆଘାତ ଦେଇ ଦେଇ ସାପଟି ଶେଷରେ ନିଜର ଜୀବନ ହାରିଲା ସତ, କିନ୍ତୁ କ୍ଷତି କାହାର ହେଲା? କେବଳ ଆଉ କେବଳ ସାପର ହିଁ ହେଲା। କିନ୍ତୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ବି ସାପଟି ଭାବୁଥିଲା କୁରାଢ଼ୀ ମୋର ଶତ୍ରୁ ଏବଂ ନିଜେ ରାଗରେ ଆର୍ତ୍ତ ଚିତ୍କାର କରି ସେ କୁରାଢ଼ୀକୁ ଆଘାତ ଦେବାକୁ ପଛାଉନଥିଲା। କିନ୍ତୁ ଶେଷରେ କୁରାଢ଼ୀ ତ ସେଇଠି ପଡ଼ିଲା, ଯାହାର କୌଣସି ଦୋଷ, କୌଣସି ଭୁଲ ନଥିଲା, ବରଂ ସାପଟି ନିଜର ଜୀବନକୁ ସେଇଠି ହାରିବାକୁ ବାଧ୍ୟ ହେଲା। ତ ଏଠି ଶତ୍ରୁ କିଏ ଆଜ୍ଞା? ସେଠି ଶତ୍ରୁ କେବଳ କ୍ରୋଧ। ସାପର ରାଗ ତା ନିଜ ପାଇଁ ସେଠି ଶତ୍ରୁ ବୋଲି ବିବେଚନା ହେଲା। ତାହେଲେ ଏଇଠୁ ଆପଣ ଭାବନ୍ତୁ, କ୍ରୋଧ ମଣିଷର କେତେ ବଡ଼ ଶତ୍ରୁ। ମଣିଷ ପାଖରେ ସ୍ଥାବର ଅସ୍ଥାବର ସମ୍ପତ୍ତି, ଧନ ଜନ ଗୋପଲକ୍ଷ୍ମୀ ସବୁ ଥାଇ ମଧ୍ୟ ଯଦି କ୍ରୋଧ ତା ପାଖରେ ଅଛି ନା, ତ କୌଣସି ଶାନ୍ତି, କୌଣସି ଖୁସି, କୌଣସି ଆନନ୍ଦ ତାକୁ ସେତିକି ଖୁସି ଦେଇପାରେନି। ସିଏ ଦୁନିଆରେ ସବୁ ଖୁସି ପାଇ ମଧ୍ୟ ନିଜକୁ ଗୋଟେ ଦୁଃଖୀ ମଣିଷ ଭାବେ ବିଚାର କରେ। କାହିଁକି? ନିଜର negative thoughts, negative emotion, negative thought ପ୍ରୋସେସ୍କୁ ସେ କଣ୍ଟ୍ରୋଲ କରିପାରେନି। ତ ଏଇଠି ଆଜି ମୁଁ ଆପଣଙ୍କୁ ଏତିକି କ୍ରୋଧ ବିଷୟରେ କହିଲି। ନେକ୍ସଟ ଭିଡ଼ିଓ ନେଇକି ନିଶ୍ଚିତ ଭାବରେ ଆସିବି ବହୁତ ଶୀଘ୍ର, ଯେଉଁଥିରେ ଆମେ ଦେଖିବା how to manage, how to control our anger issues or temper issues, କେମିତି ଆମେ କଣ୍ଟ୍ରୋଲ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ନିଜର ରାଗ ବିଷୟରେ ଲେଖିବେ, କ'ଣ କ'ଣ ଏକ୍ସପିରିଏନ୍ସ ଅଛି ଲେଖିବେ ଆଉ କେମିତି ଆପଣ ରାଗିବା ସମୟରେ ନିଜର ଇମୋସନକୁ କଣ୍ଟ୍ରୋଲ କରନ୍ତି, କେମିତି ସେଥିରୁ ବାହାରି ଯାଆନ୍ତି, ସେ ବିଷୟରେ ମଧ୍ୟ ଜଣାଇବେ। Please do like, share and subscribe and don't forget to comment, please. ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ଆଉ ଯେଉଁମାନଙ୍କୁ ମୋର କଣ୍ଟେଣ୍ଟ ବାଲା ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ please press the bell icon to get the immediate notification. ରହିଲି, ନମସ୍କାର, thank you.